Hello, hi, good evening friend। ଆପଣମାନଙ୍କୁ ଆଜିର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଦ୍ୟାଶା ସାହୁ। ଆଜି ଆପଣମାନେ ଆମର ଡିନର୍, ରାତିର ଡିନର୍ ବ୍ଲଗ୍ ଦେଖିପାରିବେ। ଦେଖନ୍ତୁ, ମୁଁ ଆଜି ରାତିର ଡିନର୍ ଏକ ସାଧା ସିମ୍ପଲ୍ ରୋଷେଇ କରିବି, ଅତି ସହଜ ରୋଷେଇ। ଆଉ ଏଠି ମୁଁ କଢ଼େଇରେ ତେଲ ପକାଇକିନା ପ୍ରଥମେ ଭେଣ୍ଡିକୁ ଭାଜି ଦେଉଛି ପଖାଳ ପାଇଁ। ଆଉ ଏଠି ବଡ଼ି ବି ଭାଜିଦେଲି। ଆଉ ଆମେ ତ ସମସ୍ତେ ରୁଟି ଖାଉ, ଆଉ ମୋ ଶ୍ୱଶୁର ମାନେ ବାବା, ସେ ଭାତ ଖାଆନ୍ତି। ତ ତାଙ୍କ ପାଇଁ ବଡ଼ି ଆଉ ଭେଣ୍ଡି ଭଜା ହେଇଗଲା। ତାପରେ ମୁଁ ପୋଟଳ ଆଳୁ ଭଜା କରିବି, ସିମ୍ପଲ୍ ଭଜା। ତ ସେଥିପାଇଁ ସେଟାକୁ ସବୁ ପକାଇଦେଲି, ଟିକେ ଫୁଟଣ ପକାଇକି, ତାପରେ ଟିକେ ଓଲଟ ପାଲଟ କରିକି ସେଥିରେ ଲୁଣ ହଳଦୀ ଦେଇକି ସବୁ ଘୋଡ଼େଇ ଦେବା। ସାଙ୍ଗମାନେ, ଆପଣମାନେ ରାତିରେ ରୁଟି ଖାଆନ୍ତି କି ଭାତ ଖାଆନ୍ତି, ନିଶ୍ଚୟ ଜଣେଇବି। ଖରା ମାସ ତ ପ୍ରାୟତଃ ପଖାଳ ଖାଉଥିବେ। ଏଠି ଘୋଡ଼େଇ ସାରିଲା ପରେ ପୁଣି କିଛି ସମୟ ପରେ କାଢ଼ିକି ଆଉ ଥରେ ଓଲଟ ପାଲଟ କରିଦେବା। ତାପରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏପଟେ ଅଟା ଚକଟିକିନା ରଖିଥିଲି 10 ମିନିଟ୍ ପର୍ଯ୍ୟନ୍ତ, ତ ସେଠି ରୁଟି କରିଦେବା। ଅଟାକୁ ଚକଟାକୁ ଟିକେ ସମୟ ରଖିଦେଲେ ଅଟାଟା ନରମ ହେଇଯାଏ, ତ ରୁଟି ମଧ୍ୟ ଭଲସେ ହେଇଯାଏ। ତ ଦେଖନ୍ତୁ, ମୋର ପ୍ରଥମ ରୁଟିଟା ଟିକେ ଲାଗିଗଲା, ଟିକେ ପାଣିଆ ଅଧିକା ହେଇଯାଇଥିଲା। ଆଉ ଏଠି ପୁଣି ଆଉ ସବୁ ରୁଟି ମାନେ ବେଲିକି ସବୁ ରଖିଦେବା। ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ ଆଉ ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ ହିଁ ଆମର ୟୁଟ୍ୟୁବ୍ ଫ୍ୟାମିଲିଟା ଆଗକୁ ବଢ଼ିବ, ଆଉ ଆପଣମାନଙ୍କର ସହଯୋଗରେ ହିଁ ମୁଁ ଆଗକୁ ବ୍ଲଗ୍ ଭିଡ଼ିଓ ମଧ୍ୟ ଆଣିପାରିବି। ତେଣୁ ଆପଣମାନେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ଏପଟେ ପୁଣି ଭଜାକୁ ଟିକେ ଓଲଟ ପାଲଟ କରିଦେବା, ଟିକେ ମସଲା ଗୁଣ୍ଡ ପକାଇଦେବା। ହେଲେ ମୁଁ ତ ପ୍ରଥମରୁ କହିଛି ଯେ ଲଙ୍କା ଗୁଣ୍ଡ ପକାଇନି, ସେଇଟା ଭଲ ବି ନୁହଁ। କଞ୍ଚା ଲଙ୍କା ଟିକେ ଫୁଟିଥିଲି ଆଉ ଏଇଟା ସିଝିଗଲା। ଆଉ ଟିକେ ସିଝିଦେବା, ଟିକେ କୁଡ଼କୁଡ଼ିଆ କିନା ଭାଜିବା। ଏପଟେ ଆଉ ଅଧା ଅଧା ବେଲିଥିଲି, ଆଉ ଅଧା ବେଲି ଦେଉଛି। ତ ଏଠି ସବୁ ବେଲାବୁଲି ସରିଲା ପରେ ପୁଣି ଆଉ ଥରେ ଭଜାକୁ ଚେକ୍ କରିକି ମୁଁ ଆଉ ଥରେ ଓଲଟେ ପାଲଟେଇ ଦେଲି। ତ ଭଜା ବର୍ତ୍ତମାନ ହେଇ ଆସିଲାଣି। ଏବେ ଭଜାକୁ ଆଉ ଥରେ କାଢ଼ିଦେବା, ହେଇଯିବ। ଭଜାକୁ ଟିକେ ଚେକ୍ କରିକି ରଖିଦେବା। ଆମର ପୋଟଳ ଆଳୁ ଭଜା, ସିମ୍ପଲ୍ ଭଜା ରେଡ଼ି ହେଇଗଲା। ରୁଟି ସହିତ ଭଜା ହିଁ ଭଲ ଲାଗେ ଆଉ ପରଟା ସହିତ ତରକାରୀ ଭଲ ଲାଗେ। ତ ମୁଁ ପ୍ରାୟତଃ ତରକାରୀ ବି ହିଁ କରେ, ଆଉ ଯେତେବେଳେ କେତେବେଳେ କେମିତି ଭଜା ବି କରିଦିଏ। ସବୁବେଳେ ସବୁ ଜିନିଷ ଟ୍ରାଏ କରିବା କଥା, ଗୋଟେ ଜିନିଷ ସବୁବେଳେ ସମାନ ଲାଗିବନି। ତ ଦେଖନ୍ତୁ, ଏଇଠି ରୁଟି ପାଇଁ ତାୱା ବସେଇଦେଲି। ତାୱା ଗରମ ହେଲା ପରେ ରୁଟିକୁ ପକାଇଦେବା। ସବୁବେଳେ ତେଲ ଲଗା ରୁଟି ଖାଇଲେ ଭଲ ଭଲ ନୁହଁ, ଏମିତି ନର୍ମାଲ୍ ସେକା ରୁଟି ହିଁ ଭଲ ଖାଇବାକୁ, ଆଉ ରୁଟି ହିଁ ଖାଆନ୍ତୁ। ଆଜିକାଲି ଯେଉଁ ପୁରୀ ଛଣାଛଣି, ଏଇଟା କମ୍ ଖାଇଲେ ହିଁ ରାତି ବେଳା ଭଲ। ସବୁବେଳେ ଚେଷ୍ଟା କରିବି ଭଲ ଜିନିଷ ଖାଇବା ଲାଗି। ତ ରୁଟିଟା ଏଇଟା ପ୍ରଥମ ରୁଟିଟା ଫୁଲିଲାନି, ନହେଲେ ରୁଟି ଫୁଲିଯାଏ। ତ ଯେତେ ଜାଳ ହେବ, ସେତେ ରୁଟି ଫୁଲିବ। ତ ଦେଖନ୍ତୁ, ଏଇଠି ଆଉ ଗୋଟେ ରୁଟି ଭଲସେ ଫୁଲିଯିବ। ଭଲସେ ସବୁଆଡ଼ୁ ସେକିଲେ ହିଁ ରୁଟିଟା ଫୁଲି ଫୁଲି ସିଝିଗଲେ ହିଁ। ତ ଏଇଠି ରୁଟି ଆମର ଆଉ ଗୋଟେ ଫୁଲିଗଲା। ସାଙ୍ଗମାନେ, ଏମିତି କରିକିନା ସବୁ ଗୋଟେ ଗୋଟେ ରୁଟିକୁ ସେକିଦେବା, ଆଉ ଆମର ରୁଟି ବି ପ୍ରସ୍ତୁତ ହେଇଯିବ। ଆଜିକାଲି ଯେଉଁ ପ୍ରବଳ ଗରମ ହେଉଛି, ରୋଷେଇ ଘରେ ତ ରୋଷେଇ କରି ହେଉନି। ସେଥିପାଇଁ ମୁଁ ବାହାରେ ଗୋଟେ ଚୁଲା ରଖିଛି। ସେଇଠି ବସିକି ରୋଷେଇ କଲେ ପବନ ବି ବଢ଼ିଆ ହୁଏ ଆଉ ଫ୍ରି ବି ଲାଗେ। ଖରା ମାସ, ଖରା ମାସେ ଆମ ଗୃହିଣୀମାନଙ୍କ ପାଇଁ ଏଇଟା ଗୋଟିଏ ବଡ଼ ସମସ୍ୟା, ଗରମରେ ରୋଷେଇ କରିବା। କ'ଣ କରିବା, ରୋଷେଇ ତ କରିବାକୁ ପଡ଼ିବ। ତ ଏଇଠି ଆମର ରୋଷେଇ ସବୁ ହେଇଗଲା ଆଉ ସମସ୍ତଙ୍କୁ ଖାଇବାକୁ ବାଢ଼ିଦେଲି। ଏଇଟା ଆଉ ହଜବେଣ୍ଡଙ୍କ ପାଇଁ କରୁଛି। ତାଙ୍କ ପାଇଁ ରୁଟି, ଭଜା ଆଉ କ୍ଷୀର ଆଉ ମିଠା। ତ ସମସ୍ତେ ରୁଟି ଖାଇବେ। ତାଙ୍କ ପାଇଁ ରେଡ଼ି ହେଇଗଲା ଆମର ଆଜିର ରାତିର ଡିନର୍। ତାପରେ ବାଆଙ୍କ ପାଇଁ ପଖାଳ, ସେ ପଖାଳ ଖାଆନ୍ତି ଗରମର ଲାଗି। ଖରା ମାସେ ତ ତାଙ୍କ ଲାଗି ବଡ଼ି ଟିକେ ଚୁରି ଦେଉଛି। ଆଉ ଏଇଠି ଭଜା, ଚକଟା ଚକଟି, ଭେଣ୍ଡି ଲୁଣ ପାଣି ତାଙ୍କର ହେଇଗଲା। ତ ଦେଖନ୍ତୁ, ଆମର ସାଙ୍ଗମାନେ, ଆମର ବ୍ଲଗ୍ ଚ୍ୟାନେଲ୍ଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।